ମୋ ନାଁ ହେଉଛି ସ୍ୱାତି ୟାଦବ। କେମିତିକ ରେଜଲ୍ଟ ଜାଣିଲେ ଆଉ ଜାଣିଲା ପରେ କେତେ ଖୁସି ଲାଗିଲା? 25 ତାରିଖ ଯେମିତି ଇଣ୍ଟରଭ୍ୟୁ ଆମର ସରିଲା, ତାପରେ ମୁଁ ରେଗୁଲାରଲି ଓପିଏସ୍ସି ସାଇଟ୍ ଭିଜିଟ୍ କରିଥିଲି ଦେଖିବା ପାଇଁ କେବେ ଆସିବ। ତ ଫର୍ଚୁନେଟଲି 31 ଜୁଲାଇକୁ ରେଜଲ୍ଟ ଆସିଲା, ଆଉ ମୁଁ ଦେଖିଲି, ଡାଉନଲୋଡ଼ କରିଲି, ଆଉ ଫର୍ଚୁନେଟଲି ସେଥିରେ ନାଁ ଥିଲା ମୋର। ବହୁତ ଖୁସି ଲାଗିଲା, ମାଇ ପେରେଣ୍ଟସ୍ ବହୁତ ଖୁସି ହେଲେ, ଏତେ ଏତେ ବର୍ଷ ପରେ ମାନେ ମୁଁ ନାଁ ଦେଖିଲି, ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଯେଉଁ ଯାଇଥିଲି ଇଣ୍ଟରଭ୍ୟୁ ଦେବାକୁ, ଆଉ ଫର୍ଚୁନେଟଲି ନାଁ ଆସିଗଲା ଫାଇନାଲ ରିଜଲ୍ଟରେ। ତ ସବୁ ପେରେଣ୍ଟସ୍ ମାନେ, ମୋର ଫ୍ୟାମିଲି, ଫ୍ରେଣ୍ଡସ୍, ମୋର ଭାଇ ଭଉଣୀ ସବୁ ବହୁତ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି। ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିବି 2017-18ରୁ। ତ ମୁଁ କୋଚିଂ ନେଇନି, ନିଜେ ନିଜେ ଯେଉଁ ୟୁଟ୍ୟୁବ୍ ଥ୍ରୁ ଟେଲିଗ୍ରାମ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଛି। ଫାର୍ଷ୍ଟ ଫିର୍ ଗୋଟେ ଗୋଟେ କରି ସବୁ ସିଲେବସ୍ ବୁଝିଲି, ଆନାଲାଇଜ୍ କରିଲି, ତାପରେ ଇଏ 3ଟା ମୁଁ ମେନ୍ସ ଦେଇଛି। ଅପ୍ସନାଲ୍ ଯେଉଁ ଥିଲା, ଅପ୍ସନାଲ୍ ପାଇଁ ବି ବହୁତ ମୋତେ ୟୁଟ୍ୟୁବ୍ ଆଉ ଟେଲିଗ୍ରାମ ଏ 2ଟା ଯେଉଁ ମିଡ଼ିଆ ଚ୍ୟାନେଲ୍ସ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ମୋର ଫାର୍ଷ୍ଟ ପ୍ରାୟୋରିଟି ତ ଥିବ, ଯେହେତୁ ମୁଁ ଗୋଟେ ମହିଳା ଅଛି, ତ ମୁଁ ଫାର୍ଷ୍ଟ ମହିଳା ସୁରକ୍ଷା, ୱିମେନ୍ ସେଫ୍ଟି, ଆଉ ୱିମେନ୍ ଏଜୁକେସନ୍ ଆଉ ଶିକ୍ଷା, ମାନେ ଶିକ୍ଷା, ତ ଇଏ 2ଟା ମୋର ପ୍ରାୟୋରିଟି ରହିବ। ଆଉ ଯେମିତି ମୋତେ ଯେଉଁ ଡ୍ୟୁଟି ରେସ୍ପନ୍ସିବିଲିଟିଜ୍ ମିଳିବ ମୁଁ ପୁରା ଫୁଲଫିଲ୍ କରିବି ତାକୁ। ସେଇଆ ତ ମୁଁ ଫାର୍ଷ୍ଟ ଗଡ଼୍କୁ ଦେବି, ଆଉ ତାପରେ ମୋର ପେରେଣ୍ଟସ୍। ମୋ ପେରେଣ୍ଟସ୍ ବହୁତ ସପୋର୍ଟିଭ୍ ଅଛନ୍ତି, ମାଇ ଫାଦର୍, ମୋ ମା, ମାନେ ସେମାନେ ବହୁତ ସପୋର୍ଟ କରିଛନ୍ତି ମୋତେ, ଇମୋସନାଲ୍ ସପୋର୍ଟ ବହୁତ ଦେଇଛନ୍ତି ତାଙ୍କ ପାଇଁ। ମାନେ ମୁଁ ଏତେ ଏତେ ସମୟ ମୋତେ ସେ ସପୋର୍ଟ କରିଲେ କି ନାଇଁ ତୁ ପଢ଼ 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 ତୁ ମାନେ ହେଇଯିବୁ, ନହେଲେ ବି ମୋତେ ସେ କହିଲେ କି ନାଇଁ କିଛି ହେବନି, ଆମେ ଅଛୁ। ଡିସିଜନ୍ ନେବା ପାଇଁ ବି ସେ ପୁରା ଫ୍ରିଡମ୍ ଦେଇଥିଲେ କି ତୁ ଯେଉଁ କରିବୁ ଆମେ ଅଛୁ। ତ ପେରେଣ୍ଟସ୍ ଆର୍ ଭେରି ସପୋର୍ଟିଭ୍, ଆଣ୍ଡ ମୋର ଯେଉଁ ଫ୍ୟାମିଲିରେ ବି ମୋର ଭାଇ ଭଉଣୀ 2ଟା ଅଛନ୍ତି, ସାନ ଭାଇ ଭଉଣୀ, ସେମାନେ ବି ବହୁତ ମୋତେ ଏନକରେଜ୍, ମୋଟିଭେଟ୍ କରୁଥିଲେ କି ନାଇଁ ତମେ ପଢ଼ ଆମେ ସବୁ ଆମେ ଦେଖିବୁ, ଆମେ ଯେଉଁ ହେଲ୍ପ ହେବ ଆମେ କରିବୁ। ତ ମାଇ ଫ୍ୟାମିଲି ଇଜ୍ ହୋଲି ଭେରି ସପୋର୍ଟିଭ୍ ଆଣ୍ଡ ଦେ ଆର୍। ପିଲାଦିନ ସେ ତାଙ୍କ ପାଠ ବେଶୀ, ସେ ଖାଇବା ପିଇବା କିଛି ନାହିଁ, ଖାଲି ପାଠ ତ ପଢ଼ିବ ଆଉ କ'ଣ ସେମିତିଆ। ପିଲାଦିନ ସେ ସବୁ ଟାଇମ୍ ପାଠ ତାଙ୍କର ବସି ବସିକି ପଢ଼ିବ, ଆଉ ଖାଇବା ପାଇଁ ତାକୁ ଡାକିଲେ ବି ଆସିବ ନାହିଁ କି ଦେଲେ ବି ଖାଇବ ନାହିଁ, ଖାଲି ପାଠ ତାଙ୍କର।